ଜଣେ ୱାର୍ଲଡ଼ର ରିଚେଷ୍ଟ ଫେଲୋ, ବିଶ୍ୱର ସର୍ବବୃହତ ଧନୀ ଥିବେ, ଏଇନା ତାଙ୍କର 11ତମକୁ ଖସି ଆସିଛି, ହେଲେ ମଧ୍ୟ ବିଶ୍ୱର ଜଣେ ବିଶିଷ୍ଟ ଧନୀ ସେ ଯଦି ପୁରପଲ୍ଲୀକି ଯାଇ ବସ୍ତିକି ଯାଇ କିଛି ବସ୍ତିକି ସାହାଯ୍ୟ କରିବେ, ମୁଖ୍ୟମନ୍ତ୍ରୀ ଦେଖା କରିବେ, କିଛି ଯୋଜନା ଦେବେ, ଖୁବ୍ ଭଲ ହେବ, ଏଥିରେ ସନ୍ଦେହ ନାହିଁ। ତାଙ୍କୁ ଅଭିନନ୍ଦନ। ସେ ଆମ ଦେଶକୁ ଆସି, ଆମ ରାଜ୍ୟକୁ ଆସି ଆମ ଗରିବ ଲୋକ ସେବା କରିବା ପାଇଁ ଯେଉଁ ମନବୃତ୍ତି ବଢ଼େଇଛନ୍ତି ତାଙ୍କୁ ଧନ୍ୟବାଦ। କିଛି ସାହାଯ୍ୟ ଦେଲେ ଆମେ ଧନ୍ୟବାଦ ଦେବା, ଆଉ ଖାଲି ବୁଲିକି ଗଲେ ତାର ମୂଲ୍ୟ କ'ଣ ଅଛି।